નમસ્કાર દર્શક બંધુ, વિદ્યાંત ક્લાસરૂમકୁ આપણમાનଙ୍କୁ સ્વાગત। આજର ଏହି ଭିଡିଓରେ ଆମେ ପଞ୍ଚାୟତି ରାଜ ଦିବସ ଉପରେ ଦଶ ଲାଇନ ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତି ରାଜ ଦିବସ ରୂପେ ପାଳନ କରାଯାଏ। ଗାଁ ହେଉଛି ଗୋଟିଏ ଦେଶର ଆତ୍ମା। ଗାନ୍ଧୀଜୀଙ୍କ ଅନୁସାରେ ଗାଁରେ ଦେଶର ଆତ୍ମା ବାସ କରିଥାଏ। ଯେତେବେଳେ କୌଣସି ଗ୍ରାମ ଉନ୍ନତ ହୁଏ ତେବେ ସେହି ଦେଶ ମଧ୍ୟ ଉନ୍ନତି ହୋଇଥାଏ। ଦେଶର ଉନ୍ନତିରେ ଗ୍ରାମର ଉନ୍ନତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାର୍ଚ୍ଚ 5 ତାରିଖ ଦିନ ଆମ ଓଡ଼ିଶାର ବୀରପୁତ୍ର ଇଣ୍ଡୋନେସିଆରେ ଭୂମିପୁତ୍ର ମାନ୍ୟବର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କରି ଜନ୍ମଦିନ ମାର୍ଚ୍ଚ 5, 2012ରୁ ଆମ ଓଡ଼ିଶା ପଞ୍ଚାୟତିରାଜ ଦିବସ ରୂପେ ପାଳନ କରିଆସୁଅଛୁ। ବିଜୁ ପଟ୍ଟନାୟକ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ମଧ୍ୟ ନେପାଳୀ ଡେମୋକ୍ରାଟିକ୍ ଆନ୍ଦୋଳନ ଓ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଏଣୁ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ମଧ୍ୟ କୁହାଯାଏ। ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।